ହ୍ୟାଲୋ ସାଙ୍ଗମାନେ, ଚାଲନ୍ତୁ ଆଜି ସ୍ୱାମୀଙ୍କ ପସନ୍ଦରେ ବନେଇବା ମାଛ ବେସର ସାଙ୍ଗକୁ ସରୁ ଚକୁଳି। ଚାଲନ୍ତୁ ଦେଖିବା ମୁଁ କିଭଳି ଭାବରେ ମାଛ ବେସର ବନାଉଛି। ପ୍ରଥମେ ମୁଁ ମାଛକୁ ଭଲ ଭାବରେ ସଫା କରିନେଲି। ଭଲ ଭାବରେ ସଫା କରି ନେବା ପରେ ଆଉ କ୍ଲିନ୍ କରିବା ପାଇଁ ଗୋଟେ ପାତ୍ରକୁ ନେଇଗଲି। ତାକୁ ଭଲ ଭାବରେ ଧୋଇ ନେଲି। ଆପଣମାନେ ଦେଖିପାରୁଥିବେ କେତେ ଭଲ ଭାବରେ ମୁଁ ମାଛକୁ ଧୋଇ ନେଉଛି। ତାକୁ ଭଲ ଭାବରେ ଛାଣି ନେଲା ପରେ ମୁଁ ଏଥିରେ ଅଧା ଚାମଚ ହଳଦୀ ଗୁଣ୍ଡ ଆଉ ଅଧା ଚାମଚ ଲୁଣ ମିଶାଇ ଦେଲା ପରେ ଏହାକୁ ଭଲସେ ଗୋଳେଇ ନେଲି। ଏହାକୁ ଗୋଳେଇ ନେବା ପରେ ମୁଁ ଗ୍ୟାସ୍ ଅନ୍ କଲି। ଏଥିରେ କିଛି ତେଲ ଦେଲି। ତେଲ ଭଲ ଭାବରେ ତାତିଗଲା ପରେ ଗୋଳେଇଥିବା ମାଛକୁ ଏଥିରେ ପକାଇଦେଲି। ଆପଣମାନେ ଦେଖିପାରୁଥିବେ ଗୋଟେ ବଢ଼ିଆ ମାଛକୁ ଭଲ ଭାବରେ ଛାଣି ଦେଇଛି। ତାପରେ ମୁଁ ଗୋଟେ ପାତ୍ରକୁ କାଢ଼ି ନେଇଛି। ତାପରେ ଗୋଟେ ପିଆଜକୁ ମୁଁ କାଟି ନେଇଛି। ପିଆଜ କାଟି ନେଲା ପରେ କିଛି ମାତ୍ରାରେ ମୁଁ ରସୁଣ ନେଇଛି। ଆପଣ ଆପଣଙ୍କ ଅନୁସାରେ ମସଲାକୁ କରିବେ। ଆଉ ମୁଁ କିଛି ଅଦା ବି ତା ଦେହରେ ନେଇଛି। 4-5 କଞ୍ଚା ଲଙ୍କା ନେଇଛି। ଆପଣ ରାଗ ଅନୁସାରେ ନେଇପାରିବେ, ନୁହେଁ ହୁଏତ ନ ବି ନେଇପାରିବେ। ମୁଁ 1.5 ଚାମଚ ସେଥିରେ ସୋରିଷ ପକାଇଲି। 1 ଚାମଚ ଜିରା ପକାଇବି। ଦେଖନ୍ତୁ ଆପଣମାନେ କେତେ ଭଲସେ ମୁଁ ଏହାକୁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଏହାପରେ ମୁଁ ଆଉ ଗୋଟେ ପିଆଜ କାଟିଛି, କିଛି ଟମାଟୋ ବି କାଟିନେଲି। ଆପଣଙ୍କ ଖଟା ଅନୁସାରେ ଆପଣ କାଟିପାରିବେ, ହୁଏତ ନ ବି କାଟିପାରନ୍ତି। ହୁଏ ତେଲ ଗରମ ହୋଇଗଲା ପରେ ଗୋଟେ କରେଇରେ ପିଆଜକୁ ଭାଜିନେଲି। ଆପଣମାନେ ଦେଖିପାରୁଥିବେ ପିଆଜ ଭାଜି ନେଇଛି। ତାପରେ ବାକି ଥିବା ମସଲାକୁ ସେଥିରେ ଦେଇଦେଇଛି। ଆଡ୍ କଲା ପରେ ମୁଁ ଆକୁ ଭଲସେ ଗୋଳେଇ ନେଲି। ବଞ୍ଚିଥିବା ବେସର ପାଣିକି ଏଥିରେ ଦେଇ ନେଇଛି। ଏପରେ ଆକୁ ମିକ୍ସ କଲା ପରେ ଏଥିରେ 1/2 ଚାମଚ ଲୁଣ, ସ୍ୱାଦ ଅନୁସାରେ ଆପଣ ନେଇପାରିବେ, ଆଉ 1/2 ଚାମଚ ହଳଦୀ ଗୁଣ୍ଡ। ତାପରେ କାଟିଥିବା ଟମାଟୋ ଏଥିରେ ପକାଇ ନେଲି। ଆବଶ୍ୟକ ଅନୁସାରେ ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ। ତାପରେ ଏହାକୁ ଗୋଳେଇ ନେଲି। ଆପଣମାନେ ଦେଖିପାରୁଥିବେ ମୋ ମସଲା କେତେ ଆରାମସେ ହୋଇଯାଇଛି। ଏହାପରେ ଫିସ୍ ମସଲା କିଛିରୁ ନେଲି। ଏହାକୁ ପାଣି ଦେଇକି ଭଲସେ ଟିକେ କଷି ନେଲି। ମସଲା ଟିକେ ନ ଲାଗିବ ଯେମିତି ସୋରିଷ ମସଲା, ସେଥିପାଇଁକି ଏହାକୁ 2 ମିନିଟ୍ ପାଇଁକି ମୁଁ ଛାଡ଼ି ନେଇଛି। ଏହାପରେ ଏହାର କଲର୍ ଅନୁସାରେ କାଶ୍ମୀରୀ ମିର୍ଚି କିଛି ପକାଇଛି, କିଛି ଗରମ ମସଲା ତା ଦେହରେ ଆଡ଼୍ କରିଛି। ଯେପରେ 1 ମିନିଟ୍ ତାକୁ ଛାଡ଼ିଦେବା। ତାପରେ ଭାଜିକି ରଖିଥିବା ମାଛକୁ ସେଥିରେ ପକାଇ ନେବା। ପକାଇ ନେଲା ପରେ ଏହାକୁ ଆମେ ଭଲସେ ଗୋଳେଇ ନେବା। ଦେଖିପାରୁଥିବେ ଏହାକୁ 2 ମିନିଟ୍ ପାଇଁକି ଆମେ ଛାଡ଼ିଦେବା। ଏହାପରେ ଗୋଟେ ପ୍ୟାନ୍କୁ ଗରମ କରି ସେଥିରେ କିଛି ଅଏଲ୍ ମାରି ଚକୁଳି ପାଇଁକି ଆଣ ରେଡ଼ି କଲି। ଦେଖନ୍ତୁ ରେଡ଼ି ହୋଇଯାଇଥିଲା।
एबे सब पाई रेडी कली आमर हो गलानी माछ बेसर से गोटे प्लेट को काढ़ी नहीं आपण मैंने देखी पार्थे के बढ़िया से माछ बेसर रेडी हो जाइए। जदि मो वीडियो आपण मानक भल लगला तेल लाइक शेयर सब्सक्राइब करने को भूल। थैंक यू।